ତତେ ମୁଁ ଆସିଲେ ତୁମେ ପଇସା ଦେବେ ତୁମେ ବରା ଆଳୁଚପ ଖାଇବ। ତାପରେ ଗଲେ ଗଲା ମୁଁ କହିଲି ମାମା ମୁଁ ଯିବି ତୁମ ସାଙ୍ଗରେ। ମାମା କହିଲେ ମୁଁ କହିଲେ ନାଇଁ ତୁ ଯିବୁନି ତୁ ଧକ୍କା ପକା ମାରିଲେ। ମାଆ ଆସିବେ ବୋଲି କହିଲେ ଆଉ କହିଲେ ମୁଁ ଆସିଲେ ପଇସା ଦେବି ତୁମେ ବରା ଆଣି ଖାଇବ। ଗଲାବେଳେ ମୋତେ ବି ମାଆଙ୍କ ସହ ଯିବାକୁ ଭାରି ଇଚ୍ଛା ହେଉଥିଲା, ହେଲେ ମାଆ ନେଲେନି, ମୋତେ ମାରିଲେ। ଏବେ ମାଆ କଥା ଭାରି ମନେ ପଡ଼ୁଛି। ମୋ ମାଆକୁ ଖୋଜି ଆଣ ପ୍ଲିଜ୍, କାନ୍ଦି କାନ୍ଦି କହୁଛି କୁନି ପୁଅଟି। ଆଖିରୁ ଲୁହ ଅନବରତ ବୋହି ଚାଲିଛି, ହେଲେ ତା ମାଆ ନାହିଁ ତା ଆଖିରୁ ଲୁହ ପୋଛିଦେବାକୁ। ମାଆକୁ ମନେ ପକାଇ ଦୁଇ ପୁଅ ଫଟୋ ଦେଖି କାନ୍ଦୁଛନ୍ତି, ମାଆକୁ ଝୁରୁଛନ୍ତି, ହେଲେ ମାଆର ପତା ମିଳୁନି। ପୋଖରୀ ଆଡ଼କୁ ଯାଇଥିଲେ ଯେ ଆଉ ଫେରି ନାହାନ୍ତି। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଗମ୍ପୁର ଗାଁର। ଏହି ଗାଁର ସାବିତ୍ରୀ ସେଠୀ ସରୋଜ ସେଠୀଙ୍କୁ 2011 ମାର୍ଚ୍ଚରେ ବିବାହ କରିଥିଲେ। ଏହାପରେ ସେ ଦୁଇଟି ପୁତ୍ର ସନ୍ତାନ ଲାଭ କରିଥିଲେ। ଖୁବ୍ ଖୁସିରେ ଚାଲିଥିଲା ତାଙ୍କ ଛୋଟ ସଂସାର। ହେଲେ ଅଚାନକ ସାବିତ୍ରୀ ଗତ ଡିସେମ୍ବର 29 ତାରିଖ 5:30ଟାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ମାଆକୁ ଛୁରି ଛୁରି ଲୁହ ଗଡ଼ାଉଛନ୍ତି ଦୁଇ ପୁଅ, ଖାଲି ଯାହା ମା ଫଟୋ ଦେଖିବା ହିଁ ସାର। ବାହାରକୁ ଯିବା ସମୟରେ ସେ ତାଙ୍କ ପୁଅ ଦୁଇ ଜଣଙ୍କୁ ଆସିବେ ବୋଲି କହିଥିଲେ, ହେଲେ ଆଉ ଫେରିନଥିଲେ। ତେବେ ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସବିତାଙ୍କ ଭାଇ ଏବଂ ତାଙ୍କ ସ୍ୱାମୀ ସରୋଜ ସେଠୀ, ଯାହାକୁ ନେଇ ମା ଛେଉଣ୍ଡ ପିଲା ଏବେ ମାଆକୁ ଅପେକ୍ଷା କରି ରହିଛନ୍ତି। ଆମେ ଟ୍ୟୁସନରୁ ଆସିଥିଲୁ, ହଜି ମାମା କହିଲେ ଘରେ ପଇସା ମୁଁ ଆସୁଛି କହିକି ଗଲେ ଆସିଲେନି, କହିଲେ ହଜି ପଇସା ମୁଁ ଆସିଲେ ପଇସା ଦେଇକି ଯେ ଖାଇବ କହିଦେଇକି ଗଲେ ଆସିଲେନି, କିଛି ଭଲନି ମାମାଙ୍କ କଥା ମନେ ପଡ଼ୁଛି। ପୋଖରୀକି ଗଲା, ମୁଁ କହିଲି ଏତେ ଡେରି କ'ଣ ହେଲା, ମୁଁ ଗଲି ଟିକେ ଖୋଜିବା ପାଇଁ। ଗୁରୁବାର ଦିନ 5:30-5:30 ଭିତରେ ମୁଁ ଯେମିତି ଗଲି ଆଉ ତାକୁ ମୁଁ ପାଇଲିନି, ଆଉ କାନ୍ଦି ବୋବେଇକିରି ମୁଁ ଘରକୁ ପଳେଇ ଆସିଲି। ଆଉ ସେ କହୁଛି କାର ବେଲିକା କେଉଁଠି, ମୁଁ ତ ଦେଖିନି ଜାଣିନି, ସେ କହୁଛି କାର ବେଲିଆ ପୁଅ, ଛୋଟ ଦୁଇଟା ନାତି ନେଇକିରି ପୁଅ, ମୁଁ ବଡ଼ ଅସୁବିଧା, କଲ ବଲ ଗାଧୋଇଦେବି, ଖାଇବାକୁ ଦେବି, ପିଲା ଉଠେଇବି, ତାଙ୍କ ଡ୍ରେସ୍ ପତ୍ର ସଫା କରିବି, କୁଆଡ଼େ ଗଲେ ଜଗାଜଗି ଭଲ ମଧ୍ୟ ସବୁ କରିବି, ଆଉ ତାପରେ ଦିନ ରାତି ସେ ତାର ଗପୁଥବ ଶୁଣିବାର ନାହିଁ, କାନିବାର ନାହିଁ, ମୋର ମୁଁ ଏଇ କର୍ମ କରେ ସବୁ ଆଉ କ'ଣ। ତେବେ ସାବିତ୍ରୀଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରୁଛନ୍ତି ପୁରା ପରିବାର। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସରୋଜ, ତାଙ୍କ ସ୍ତ୍ରୀ ସବିତାଙ୍କୁ ତୁରନ୍ତ ଖୋଜି ଆଣିବାକୁ ପୋଲିସକୁ ଗୁହାରି କରିଛନ୍ତି। ସେପଟେ ଦୁଇ ଛୁଆ ମାଆର ଫେରିବା ବାଟକୁ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି। ବାଘମାରୀ ପୋଲିସ ଅଭିଯୋଗ ପାଇ ପ୍ରଥମେ ନିଖୋଜ ଓ ପରେ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।